ଓଡ଼ିଶାର ବିଭିନ୍ନ କୋଣ ଦେଖିଥିବେ, କିନ୍ତୁ ଭୁବନେଶ୍ୱର ଯେତେବେଳେ ରାଗରେ ହେଇଥିଲା ବା ପଥ ଉତ୍ସବ ସେତେବେଳେ ବେଶ ଚଳଚଞ୍ଚଳ ଭୁବନେଶ୍ୱର ଏବଂ ଖୁବ ମନ ଭରି ଏନ୍ଜୟ ମଧ୍ୟ କରାଯାଇଥିଲା। ତେବେ ଆଜି ଆପଣ ଦେଖନ୍ତୁ ବାଲେଶ୍ୱରରେ ସେଇ ସମାନ ଫ୍ଲେଭର, ଅର୍ଥାତ୍ କୁହାଯାଉଛି ଯେ ବାଲେଶ୍ୱରରେ ଆପଣ ଦେଖିବେ ଯେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଆଜିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, କାରଣ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି ତାକୁ ଜୋରଦାର କରିବା ପାଇଁ ଆପଣ ଦେଖୁଥିବେ ଆଜିର ଏଭଳି ଏକ ଆୟୋଜନ। ଯେଉଁ ଆୟୋଜନରେ ଆପଣ ଦେଖୁଛନ୍ତି ଏବେ ନାଚ ଗୀତ, ତା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏବଂ ତା ସହିତ ନିଜେ ବାଲେଶ୍ୱର ଏସ୍ପି ଯେହେତୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏଇ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଜୋରଦାର କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ମ୍ୟାଡାମ୍, ଆପଣଙ୍କୁ ସ୍ୱାଗତ କରିବୁ ବାଲେଶ୍ୱରରେ, ଏଭଳି ଏକ ଆୟୋଜନ ବହୁତ ଭବ୍ୟ ଆୟୋଜନ କେବେ ବି ହୋଇନଥିଲା। ଯେଉଁ ରାହାଗିରି ପାଇଁ ଏତେ ବଡ କାର୍ଯ୍ୟକ୍ରମ, ଆମେ ଦେଖୁଛୁ ନାଚ ଗୀତ ବିଭିନ୍ନ ପ୍ରକାର ଖେଳ କୁଦ ଇଏ ସବୁ ହଉଛି, ପଛରେ ମୂଳ ଉଦ୍ଦେଶ୍ୟ କଣ ମ୍ୟାଡାମ? ଦେଖନ୍ତୁ, ଆଜି ଆମର ଯେମିତି ଯୋଉ ଆମେ ଇଭେଣ୍ଟ ଅର୍ଗାନାଇଜ କରିଛେ, ଫାର୍ଷ୍ଟ ଟାଇମ୍ ପାଇଁ ରାହାଗିରି ଏଠି ବାଲେଶ୍ୱରରେ ଆମେ ଅର୍ଗାନାଇଜ କରିଛେ। ଏଇ ଏଣ୍ଟାୟାର ମନ୍ଥଟା ଆମର ଅକ୍ଟୋବର ମନ୍ଥଟି ଇଣ୍ଟରନ୍ୟାସନାଲି ସାଇବର ସେଫ୍ଟି ଆୱେୟାରନେସ୍ ମନ୍ଥ ହିସାବରେ ସେଲିବ୍ରେଟ୍ ହୁଏ। ଏଥିରେ ଓଡ଼ିଶା ପୋଲିସ ଏଇ ମୁହିମଟି ନେଇଛି, ଯେଉଁଥିରେ କି ଏଣ୍ଟାୟାର ଷ୍ଟେଟ୍ ୱାଇଡ୍ ଆମେ କେମିତି ମ୍ୟାକ୍ସିମମ୍ ଲୋକ ଯାକେ ଏଇ ବାର୍ତ୍ତାଟି ପହଞ୍ଚାଇ ପାରିବା କି କେମିତି ଗୋଟେ କ୍ଲିୟର ସେଫ୍ ସାଇବର ସ୍ପେସ୍ ଆମେ ବନେଇ ପାରିବା, ସେଟାକୁ ନେଇକି ଆଜି ଆମେ ବାଲେଶ୍ୱରରେ ମଧ୍ୟ ଏଇ ଇଭେଣ୍ଟ ଅର୍ଗାନାଇଜ କରିଛୁ। ଯେମିତି ଆପଣ ଦେଖିପାରୁଥିବେ କି ଭେରିୟସ୍ ଟାଇପ୍ସ ଅଫ୍ ଇଭେଣ୍ଟ ଷ୍ଟାର୍ଟିଂ ଫ୍ରମ୍ କଲଚରାଲ ଇଭେଣ୍ଟ ଟୁ ସ୍ପୋର୍ଟ ଇଭେଣ୍ଟ, ଏମିତି ଆମର ଏଠି କିଛି ଜଣ ଆମର ରଙ୍ଗୋଲି ବନାଉଛନ୍ତି, ଥିମ୍ ବେସ୍ଡ ରଙ୍ଗୋଲି ଅଛି, ନୁକ୍କଡ଼ ନାଟକ ଗୁଡ଼ାକ ଥିମ୍ ବେସ୍ଡ ଅଛି, ଛୋଟ ଛୋଟ ସ୍କୁଲର ପିଲାମାନେ ଆସିଛନ୍ତି ଯେଉଁମାନେ କି ଏଇ ଯେଉଁ ସାଇବର ଥିମ୍ ଉପରେ ସ୍କିଟ୍ସ ଆଉ ମୋନୋ ଆକ୍ସନ୍ସ ପ୍ରିପେୟାର କରିକି ଆସୁଛନ୍ତି। ସୋ ଏଇଭଳିଆ ଗୋଟେ ଆଟ୍ମସ୍ଫିୟର ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ନଟ୍ ଜଷ୍ଟ ଷ୍ଟୁଡେଣ୍ଟସ୍, ନଟ୍ ଜଷ୍ଟ ୟୁଥ୍, ନଟ୍ ଜଷ୍ଟ ସିନିୟର ସିଟିଜେନ୍, ଏଭ୍ରିବଡି କମ୍ସ ଟୁଗେଦର ଗୋଟେ ସିଙ୍ଗଲ ପ୍ଲାଟଫର୍ମରେ ଆଣ୍ଡ ଗୋଟେ ସେଫ୍ ସାଇବର ସ୍ପେସ୍ ବନେଇବା ପାଇଁ ଆମେ ହେଲ୍ପ କରିବୁ। ଗୋଟେ କଥା ଯେ ଆମେ ଦେଖୁଛୁ ଗୋଟେ ଏଇଟା ଆପଣ ଭାବୁଛନ୍ତି ଗୋଟେ ବେଷ୍ଟ ପ୍ଲାଟଫର୍ମ, ଅର୍ଥାତ୍ ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକଙ୍କୁ ଆହୁରି ଆୱାର କରିପାରିବା। ଆପଣ ଭାବୁଛନ୍ତି ରାହାଗିରି ତ ଗୋଟେ ବାଲେଶ୍ୱର ପାଇଁ ପ୍ରଥମ, କିନ୍ତୁ ଆମେ ଦେଖୁଛୁ ଲୋକଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ, ଏତେ ଭିଡ଼, ଏତେ ଲୋକ ଆସିବେ ବୋଲି ଆମେ ବି ମଧ୍ୟ ଆକଳନ କରିନଥିଲୁ, ବୋଧ ହୁଏ ଆପଣ ବୋଧ ହୁଏ ଆକଳନ କରିନଥିବେ ଯେ ଏଇ ପ୍ଲାଟଫର୍ମକୁ ଆପଣମାନେ କେମିତି ଆଗାମୀ ଦିନରେ ଆହୁରି ୟୁଜ୍ କରିବେ? ଦେଖନ୍ତୁ, ଯେମିତି ଇନିସିଆଲି ଯେତେବେଳେ ଆମେ ଏଇ ଆଇଡିଆଟି ଫ୍ଲୋଟ୍ କରିଥିଲୁ, ଆମେ ଏକ୍ସପେକ୍ଟ କରିଥିଲୁ କି ପାଖାପାଖି 400-500 ଲୋକ ହେବେ। ସୋ ୱି ୱାର୍ ଥିଙ୍କିଂ ଅନ୍ ଦାଟ୍ ସ୍କେଲ୍। ଯେତେବେଳେ ଆମେ ପ୍ଲାନିଂ ଆରମ୍ଭ କଲୁ ଆଣ୍ଡ ବାଲେଶ୍ୱରବାସୀଙ୍କର ଯେଉଁ ଇଣ୍ଟରେଷ୍ଟ ଆମେ ଦେଖିଲୁ, ସେମାନଙ୍କର ଯେଉଁ ଇନ୍ଭଲ୍ଭମେଣ୍ଟ ଆମେ ଦେଖିଲୁ, ଦେନ୍ ୱି ସିଫ୍ଟେଡ୍ ଇଟ୍ ଫ୍ରମ୍ ଅ ସ୍ମଲର ଲୋକେସନ୍ ଟୁ ଦିସ୍ ଲାର୍ଜ ଲୋକେସନ୍ ଯେଉଁଟାକି 1.2 kilometers ଷ୍ଟ୍ରେଚ୍ ଅଛି। ଆଣ୍ଡ ଆପଣ ଦେଖୁଥିବେ କି ଏଣ୍ଟାୟାର 1.2 kilometers ଷ୍ଟ୍ରେଚ୍ ଇଜ୍ ଫିଲ୍ଡ ୱିଥ୍ ପିପଲ୍, ଆଣ୍ଡ ଗୋଟେ କମନ୍ ପ୍ଲାଟଫର୍ମରେ ଆମେ ସମସ୍ତଙ୍କୁ ଆଣିପାରିଲୁ ଆଣ୍ଡ ଯେଉଁ ଆମର ବାର୍ତ୍ତାଟି ଅଛି ତାକୁ ଆମେ କମ୍ୟୁନିକେଟ୍ କରିପାରିଲୁ। ଆପଣ ଶୁଣୁଥିଲେ ମ୍ୟାଡାମ ସାଗରିକା ନାଥ ଆମ ସହିତ ଥିଲେ ବାଲେଶ୍ୱରରେ। ଆଜି ଗୋଟେ ମେଗା ଇଭେଣ୍ଟ କଥା କୁହାଯାଇପାରେ, ଅର୍ଥାତ୍ ଆପଣ ଦେଖିବେ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଜୋରଦାର କରାଯାଉଛି।